ଖବର ବା କହିବ ତୋତେ ମୁଁ ବୁଢ଼ା ହେଇ ଯାଇକି ବାକି ଯାଇଥିଲି ପିକନିକ୍ ସ୍ପଟ ଇଏ ଆମର ପିକନିକ୍ ସ୍ପଟ ହେ ଗରମ ଗରମ ଅଛି ଥଣ୍ଡା ହେଇଯିବ ଚଟଣି ମାନେ ପିଠାଟେ ଦେଇଦେଲେ ସେ ଖାଆନ୍ତୁ ଥଣ୍ଡା ହେଇଯିବ କାହିଁକି ସେ ଖାଉଛନ୍ତି ଆରେ ଏବେ ଘରେ ପଶିଲେ ମୁଁ ବାହାରିଲି ମାନେ ପାଣି ଗ୍ଲାସ୍ଟେ ବି ସେ ଯାଇକି ମୁଁ ଦେଇଦେବି ଇଏ ମୋତେ କହିଲି ମ୍ୟାଡ଼ାମ୍ ଆଇଲେନି ଆମ କହିଲେନି ମୁଁ ଦୌଡ଼ୁଛି ପଟପଟିଆ ମାନେ ଶାଢ଼ୀ ଦେଖ କେମିତି ପିନ୍ଧି ଥଣ୍ଡା ହେଇଯିବ ଅଣ୍ଡା କହିଲେ ମୁଁ ଆହୁରି ପାଣି ପାଖରେ ବସିକି ପକୋଡ଼ି ଖାଇବ ସିଏ ଗୋଟେ ଚଳିବ ଶାଢ଼ୀ ଠିକ୍ ସରିଯାଇଥିବ କିନ୍ତୁ ମୁଁ ଟିକେ ଆଉ ଟିକେ ଇଏ କରିକି ଡ୍ରେସ୍ ପିନ୍ଧିକି ଆସିବି ବୋଲି ଏବେ ଯାଉନାହାନ୍ତି ମୋ ଫଟୋ ଉପରେ ଡ୍ରେସ୍ ଫ୍ରେସ୍ ସେଟ୍ ସବୁ ଥୁଆ ହେଇଛି ଘରେ ବସିଲେ ମୁଁ ଆଉ ଡ୍ରେସ୍ ପିନ୍ଧିକି ଆସିବି ସେଇଟା ଉଠେଇଦେବେ ସେଇଠିକି ଆପଣଙ୍କର ଆପଣ ଆସନ୍ତୁ କ'ଣ କାଟିବା ପାଇଁ ଘଣ୍ଟେ ଅଛି ମାନେ ସାଙ୍ଗସାଙ୍ଗେ ତିଆରି ହେବ ସାଙ୍ଗସାଙ୍ଗେ ଅଛି କି ଲିମ୍ବୁ ଭୁଜିଆ ଟିକେ କିଛି ପକେଇ ଦିଅ ହଁ ଗୋଟେ କ'ଣ କାଟିବା ପାଇଁ ଦେଇଥାନ୍ତେ ଆଉ ଗୋଟେ ସ୍ପୁନ୍ ଥିବ ଯଦି କଂସର ଘରଣୀ ପଦ୍ମାବତୀ ରାଣୀ ବାହାରିଲା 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 ମୁଁ ଗୋଟେ ଗୋଟେ କହି କହି ଚାଲିଛି ତାପରେ ବାହାରିଲା ପରେ ସତ ବାହାରିବ ତାପରେ ଶାଗୁ ବରା ମୋ ପ୍ଲେଟ୍ରେ ନିଅନ୍ତୁ ଭଲ ଲାଗିବ ମୋ ପ୍ଲେଟ୍ରେ ଗୋଟେ ରଞ୍ଜୁ ମିଶ୍ର କିଛି ନାହିଁ ଗ୍ରାଇଣ୍ଡର ଟୋଟାଲ ଲାଗିବନି ଗ୍ରାଇଣ୍ଡର କାଇଁ ଲାଗିବ ଏଇଟା ଦେଖୁନାହାନ୍ତି ଟିକେ ଗରମ ଅଛି ଟିକେ ଟମାଟୋଟା କ'ଣ ଝିଅ କରିକି ଦେଇଛି ଚଟଣିଟା ଝିଅ କରିଛି ଜେଲି ଚଟଣିଟା ଆକ୍ଚୁଆଲି ମୁଁ କରିନି ଝିଅ କରିଛି ହାତ ରଖିବ।
ସବୁ କ୍ଷେତ୍ରରେ ମତେ ସେ ସାହାଯ୍ୟ କରେ। तेल पड़ी बनी हम तो क्या खाड़ी तेल पड़ी वो सही खेती की है जो उसे पानी तो कुत्ती वाला है जी बनी हमारा चाय बन रहा है बहुत सुंदर नो रिजल्ट एट आसी बनी की तो वाला वाला से कुत्ते काम वाला गीता डासी बनी तनु गीता डा बने की वीडियो कर लेमन टी बन रहा है क्लास से पड़े लेकिन कोथरे बजे कोथरे एई थरे बजे को तंका फोन ने वीडियो कर खाई बेन अपन सारे हेलो तंका फोन हां चाय में कितना प्यार है बहुत सारा लेमन टी में है लेमन टी में है सारे प्यार इसमें डाल दीजिए न्यू ईयर है और हम सब इसको पी जाएंगे कौन अरे काठ कोटा घर आउ के पद कथा करे मन को गरम गरम चा रंजी मिशी ही पी पारे पी सारा पर पुणी आउ थे चा गरम हम फेटी दि मंजा मंजा किसी देना ମ୍ୟାଡାମ ନିଅନ୍ତୁ ଷ୍ଟିଲ ଗ୍ଲାସ ରେ ପିଇ ପାରିବେ ମୁହଁ ଦେଖାଉନି ଜୁମ୍ କରିପାରିବିନି ପାଖକୁ କାହିଁକି ଉଠଉଛନ୍ତି ସାର ଲାଇଟ୍ ଦେଖେଇଛନ୍ତି ହଁ ହେଇଗଲା ହଁ ଚାଲିଛି ଭିଡିଓ ଚାଲିଛି ए निशा निशा राती हम एडी अच्छी रे जाऊ जाऊ ए मन लगानी हो जाओ ଆପଣ ଯାଉନାହାନ୍ତି ସମସ୍ତେ ପଳେଇବେ ଆପଣ ଏକୁଟିଆ କେମିତି ମତେ କିଏ ଛାଡ଼ିକି ଯିବ କିଏ ଛାଡ଼ିକି ଯିବେନି ସମସ୍ତେ ରହିବେ ବ୍ୟସ୍ତ କାହିଁକି ଦେଇଟା ଗୋଟିଏ ପିଠାଟା କରିଦେଲେ ପଳେଇବି ଏଇଟା ଜଳା ଆଉ ନାହିଁ ଆଉ ଗୋଟିଏ ପିଠା ହିଁ ସେଇ ଗୋଟିଏ ଗୋଟିଏ
ହଁ ତମେ ଲୋଡ୍ ପକେଇଲ ତାତିଗଲା କରୁଛି ବା ଏଣ୍ଡିଂଟା ନା ପିକନିକ୍ଟା ଏଣ୍ଡିଂ କଣ ଲୋଉଟା ହେଇନି ଚକୁଳିଟା ଲେଉଟ ହେଇକି ଯିବି ନା ପୁଣି ଆସିବି ନା ନାଇଁ ଚକୁଳିଟା ଲେଉଟ ହେଇକି ଯିବି ନା ମୁଁ ପୁଣି ଫେରିବି ନା ନାହିଁ ଏଠିକି ଅନ୍ଧାର କାହିଁକି ଅନ୍ଧାର ନାହିଁ ବା ରହିଥାନ୍ତୁ ଅବନ୍ତି ବିଶ୍ୱାସ ଖାଲି ଲେଉଟ ଦେଇକି ଯିବା କେହି ଯିବେନି କୁଆଡ଼େ ମୁଁ ରାତିରେ ହେଇଗଲେ ରଞ୍ଜି ମିଶି ଗୁପଚୁପ୍ ଦେଇଯାଇଛନ୍ତି ଅବନ୍ତି ମିଶି ବରା ଦୁଇଟା ଅଛି ଆମେ ଏବେ କ'ଣ କରିବା କି ଆମେ ସେବେ ଶୋଇବା ହେଇଗଲା ଟି ହେଇଗଲା।